25 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ଅବସରରେ ପରିବାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତଥା ଆମର ବିଜୁ ଜନତା ଦଳର କର୍ମୀମାନେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଯାହାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ କରାଯାଇଛି। ଆମର ଲୋକଦର୍ଶୀମାନ ତଥା ବିଜୁ ଜନତା ଦଳର ସଭାପତି ଆମର ବହୁତ ପାଖରେ ଅଛନ୍ତି, ଆମର ମନୋଜ ବାବୁ, ଆଉ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଆଜିର ଏହି ଅଞ୍ଚଳରେ ଗୋଟିଏ ପ୍ରୋଗ୍ରାମ କରାଯାଇଛି। ତେଣୁ ସବୁ ଶୁଭେଚ୍ଛା ସାଙ୍ଗରେ ଗୋଟିଏ କଥା କହିବି ଯେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଶାସନ 22 ବର୍ଷ ଧରି କରିଛନ୍ତି। ଗୋଟିଏ ସ୍ଥିର ସରକାର ଆଣି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହାତକୁ ନେଇ ଆଜି ଓଡ଼ିଶା ନୁହେଁ, ଆଜି ଭାରତ ଇତିହାସ ସାରା ବିଶ୍ୱରେ ପରିଚୟ ତିଆରି କରିଛି। ତେଣୁ ମୁଁ ଆଜିର ଅବସରରେ ସମସ୍ତ ଦଳୀୟ କର୍ମୀଙ୍କୁ ଗୋଟିଏ ବାର୍ତ୍ତା ଦେବି, ସେହି ସରକାରଙ୍କର ସୁଶାସନକୁ ନେଇ ଆମେ ଗ୍ରାମାଞ୍ଚଳ ତକ ପହଞ୍ଚିବୁ। ଆସନ୍ତା ନିର୍ବାଚନ 24 ଲକ୍ଷ ରଖି ଆମର ଦଳକୁ ସଂଗଠିତ କରିବୁ। ଆମର ଅଞ୍ଚଳର ଯିଏ ବି ବିଜୁ ଜନତା ଦଳର ଟିକେଟ୍ ପାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଗଠନ କରିବା ଲାଗି ଦଳୀୟ କର୍ମୀମାନଙ୍କର ନିଷ୍ପତ୍ତି, ଏବଂ ସମସ୍ତେ ତୃଣମୂଳ ସ୍ତରରେ କାମ କରିବୁ, ଏ ଦଳକୁ ଆଗକେ ବଢ଼େଇ ନେବୁ, ସରକାରଙ୍କ ଯୋଜନାକୁ ଆଗକୁ ବଢ଼େଇ ଆମର ଦଳକୁ ଆଗକେ ବଢ଼େଇ ଆମ ହରିୟାଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କାମକୁ ହାତକୁ ନେବୁ। ମ୍ୟାଡ଼ାମ୍, ବିଜେପି କଂଗ୍ରେସ କହୁଛନ୍ତି କଷାକଷି ହେଉଛନ୍ତି ସରକାର ଗଠନ କରିବା ପାଇଁ, କ'ଣ କହିବେ? ବିଭିନ୍ନ ପ୍ରକାର ଦଳ ତାଙ୍କର ରଣନୀତି କରିବେ, ଆମେ ପ୍ରତିଦିନ କାମ କରୁଛୁ, ଆମର କୌଣସି କାହା ସାଙ୍ଗେ ଆମେ କମ୍ପେୟାର କେବେ ନେଇ କରୁ। ଆମର ପ୍ରତିଦିନର କାର୍ଯ୍ୟ ପ୍ରତିଦିନର ଖସଡ଼ାରେ ଆମେ ସେଇ ଗୋଟିଏ ଲକ୍ଷ୍ୟ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ସରଳତା, ଯାହାଙ୍କର ଲୋକଙ୍କ ହୃଦୟରେ ସେ ସବୁବେଳେ ଅଛନ୍ତି, ଯିଏ ସବୁବେଳେ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଆମେ ଲୋକଙ୍କର ସେବା କରିବୁ, ଜନତାଙ୍କର ସେବା କରିବୁ, ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ନେଇକିନା ତୃଣମୂଳ ସ୍ତରରେ ପହଞ୍ଚାଇ ପ୍ରତ୍ୟେକ ଲୋକଙ୍କର ଦଳୀୟ ଭୋଟ କେମିତି ଆମେ ଆଣି ବିଜୁ ଜନତା ଦଳର ହାତ ମିଠାକୁ ଟାଣ କରିପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମିଠା ୱାର୍କରମାନେ ମଧ୍ୟ ତୃଣମୂଳ ସ୍ତରରେ ସମସ୍ତେ ଅଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳର ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ଦଳୀୟ କର୍ମୀମାନେ ଏକ ହେଇକିନା ଲଢ଼ିବେ ଏବଂ ବିଜୁ ଜନତା ଦଳକୁ ହାତ ମୁଠାକୁ ଆଣିବେ। 1997 26 January ଦିନ ଏହି ଦଳ ଜନ୍ମ ନେଇଥିଲା। ଯେଉଁ ଦିନଠୁ ଦଳ ଜନ୍ମ ନେଇଛି, ଦଳ ଆରମ୍ଭ ହେଇଛି, ତା'ର ପଛକୁ କେବେ ଫେରିନି। 2000 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଆଜି 23 ବର୍ଷ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଯାହା ଯାହା ଓଡ଼ିଶା ପାଇଁ ଦରକାର ଥିଲା, ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ଦରକାର ଥିଲା, ସଡ଼କ ବିଜୁଳି ପାଣି ଯେଉଁ ଆବଶ୍ୟକତା ଥିଲା, ସ୍ୱାସ୍ଥ୍ୟର ଆବଶ୍ୟକତା ଯେଉଁ ଆବଶ୍ୟକତା ଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଭଳି ମାଆମାନଙ୍କର ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, 1 ଟଙ୍କିଆ ଚାଉଳଠୁ ଆରମ୍ଭ କରି ବିଜୁ ପକ୍କା ଘର ଏବଂ ସମସ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଛୁଆକୁ ପାଠ ପଢ଼ାଇବାର ଯେଉଁ ବ୍ୟବସ୍ଥା କଲେ, ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା କରିଥିବାରୁ ଆପଣମାନେ ଦେଖୁଥିବେ ପଞ୍ଚମ ଥର ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇସାରିଛନ୍ତି, ଷଷ୍ଠ ଥର ମଧ୍ୟ ହେବେ। ଯେହେତୁ ସାରା ଓଡ଼ିଶାରେ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଗଠନ ହୋଇଛି, ଆଉ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ 8 ଗୋଟିରୁ 7 ଗୋଟି ବିଜୟବାନ ଉଡ଼ାଇ ସାରିଛୁ। ତେଣୁକରି ସେମିଫାଇନାଲ ଆମେ ଜିତିଛୁ, ଫାଇନାଲରେ ମଧ୍ୟ ଆମେ ନିଶ୍ଚିତ ଭାବେ ଜିତିବୁ। ଥ୍ୟାଙ୍କ ୟୁ।